ଏକ ଗାଁରେ ଦୁଇ ବନ୍ଧୁ ଥିଲେ ବିମଳ ଏବଂ ସୁକେଶ। ସେମାନେ ଦୁଇ ଜଣ ଅତ୍ୟନ୍ତ ଭଲ ବନ୍ଧୁ ଥିଲେ ଏବଂ ସର୍ବଦା ସହ ରହୁଥିଲେ। ଗୋटे ଦିନ ସେମାନେ ଜଙ୍ଗଲକୁ ଘୁରିବାକୁ ଯାଇଲେ। ଚାଲିବା ଆଗରୁ ସେମାନେ ଏକାଠି ଜଣେକୁ ଆଶ୍ୱାସନ ଦେଲେ ଯେ ସେମାନେ କେବେ ବି ଆପସରେ ତାଲାକୁ ଛାଡ଼ିବେ ନାହିଁ। ସେମାନେ ଜଙ୍ଗଲର ମଧ୍ୟରେ ଯାଇ ଚାଲିବା ସମୟରେ ଏକ ଭୟଙ୍କର ବାଘ ଆସିଲା। ସୁକେଶ ଏକ ବୃକ୍ଷର ଉପରେ ଚଢ଼ିଗଲା ଏବଂ ବିମଳକୁ ଆଗାହ କଲା ଯେ ସେ କିଛି ବି କରିପାରୁ ନାହିଁ। ବିମଳ ଭିତରୁ ଅଧିକ ବୁଦ୍ଧିମାନ ଥିଲା। ସେ ଜମି ପରେ ପଡ଼ି ମୃତ ଅଭିନୟ କରିବାକୁ ଲାଗିଲା, କାରଣ ବାଘ ମୃତ ଲୋକଙ୍କୁ ଖାଇ ନଥାଏ। ବାଘ ଆସି ବିମଳଙ୍କୁ ଘୁଞ୍ଚି ଘୁଞ୍ଚି ଘଣ୍ଟା ହେଲା। ଏହାପରେ ବାଘ ସେଥିରୁ ଚାଲିଗଲା। ସୁକେଶ ତାଳୁ ତଳେ ତାଲିକିଏ ଲେଖାଲେ ଏବଂ ବିମଳକୁ ପଚାରିଲା, ବାଘ ତୁମ କାନରେ କଣ କହିଲା? ବିମଳ ହସିବାର ଚେଷ୍ଟା କରି ସୁକେଶକୁ କହିଲେ, ଏହା ମୋତେ କହିଲା ଯେ ଯେତେବେଳେ ଏକାଠି ରହିବୁ ଭଲ ବନ୍ଧୁ ରହିବାକୁ ଚାହିଁବା ନାହିଁ। ସେହିଦିନରୁ ବିମଳ ସୁକେଶଙ୍କୁ ସଞ୍ଚାଖଣ୍ଡରେ ଯାଇ ରହିଲା ଏବଂ ସେମାନଙ୍କ ବନ୍ଧୁତା ଛାଡ଼ିଦେଲା।